ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ଭକ୍ତିର ନୂଆ ଠିକଣା ଡିଭାଇନ୍ ସ୍ପିରିଚୁଆଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଭଗବାନଙ୍କ ଚମତ୍କାର ଦୈବିକ ଗଳ୍ପ ଓ ଭକ୍ତିମୟ କାହାଣୀକୁ ନେଇ ଆମେ ଆସିଛୁ। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ମହାଦେବଙ୍କୁ ଦେଖିଲା ପରେ ମୃତ୍ୟୁରୁ ବଞ୍ଚିଗଲା ଗାଁର ଜଣେ ଗରିବ। ଗାଁ ରାମଚନ୍ଦ୍ରପୁରର କଥା। ଏଠି ରହୁଥିଲେ ଜଣେ ଗରିବ ଲୋକ ବିରଞ୍ଜନ। ସେ ଦିନକୁ ଦିନ ମଜୁରୀ କରି ତାଙ୍କ ପରିବାର ପାଳନ କରୁଥିଲେ। ମନରେ ଅନେକ ଦୁଃଖ ଥିଲେ, କିନ୍ତୁ ମନ ଭିତରେ ଥିଲା ଅତୁଟ ଭକ୍ତି ଭଗବାନ ଶିବଙ୍କ ଉପରେ। ପ୍ରତିଦିନ ସକାଳେ ବିରଞ୍ଜନ ଗାଁର ଛୋଟ ଶିବ ମନ୍ଦିରକୁ ଯାଉଥିଲେ। ତାଳେ ଝାଡୁ ଦେଇ ପବିତ୍ର କରି, ଜଳ ଢାଳି, ଏକ ତୁଳସୀ ପତ୍ର ଦେଇ ଭକ୍ତିପୂର୍ବକ ପୂଜା କରୁଥିଲେ। ଗୋଟିଏ ଦିନ ବିରଞ୍ଜନ ଜଙ୍ଗଲକୁ କାମକୁ ଯାଇଥିଲେ। ରାତି ହେବା ସମୟରେ ଘରକୁ ଫେରୁଥିବା ବେଳେ ସେ ଦେଖିଲେ ଜଣେ ଦୁର୍ବୃତ୍ତ ଲୋକ ତାଙ୍କ ପଛରେ ଆସୁଛି। ବିରଞ୍ଜନ ଭୟରେ ଲୁଚିଗଲେ ଜଙ୍ଗଲ ମଧ୍ୟରେ ଥିବା ଏକ ପୁରୁଣା ଗୁମ୍ଫାରେ। ସେଠି ଅନ୍ଧାର ଥିଲା, କିନ୍ତୁ ହଠାତ୍ ସେ ଦେଖିଲେ ଗୁମ୍ଫା ମଧ୍ୟରୁ ଆଲୋକ ବାହାରିବାକୁ ଲାଗିଛି। ଆଗକୁ ଯିବା ପରେ ସେ ଦେଖିଲେ ଗୁମ୍ଫା ମଧ୍ୟରେ ନିଜେ ମହାଦେବ ଆପଣା ପ୍ରତୀକ ରୂପେ ରହିଛନ୍ତି। ଚାରିପାଖରେ ଧୂପ, ଦୀପ ଓ ଶାନ୍ତିପୂର୍ଣ୍ଣ ଶବ୍ଦ। ବିରଞ୍ଜନ ମାନସିକ ଭାବରେ ପ୍ରାଣ ଦେଇ ଭଗବାନଙ୍କୁ ଶରଣାଗତ ହେଲେ। ସେଠି ନିଦ୍ରାପତି ହେଲେ। ସ୍ୱପ୍ନରେ ମହାଦେବ ଦେଖାହେଲେ ଓ କହିଲେ, "ବିରଞ୍ଜନ, ତୁମ ଭକ୍ତି ଖାଲି ନାହିଁ ଯାଇଛି। ଆଜି ତୁମ ମୃତ୍ୟୁ ଲେଖା ଯାଇଥିଲା, କିନ୍ତୁ ତୁମ ଶୁଦ୍ଧ ଭକ୍ତି ଦେଖି ମୁଁ ତୁମକୁ ଜୀବନକୁ ଦାନ କରୁଛି। ତୁମ ଦୁଃଖ ଶୀଘ୍ର ଶେଷ ହୋଇଯିବ।" ସେ ଘରକୁ ଫେରିଲେ ଏବଂ ଆଗାମୀ କିଛି ଦିନରେ ତାଙ୍କ ଜୀବନରେ ଏତେ ବଦଳି ଆସିଲା, କୃଷିରେ ସଫଳତା, ଜମି, ଧନ, ଶାନ୍ତି, ସବୁ ଭଗବାନଙ୍କ ଦୟାରୁ। ନିଷ୍ଠା ଭକ୍ତି କେବେ ବି ଅସଫଳ ହୁଏ ନାହିଁ। ମହାଦେବ ସେମାନଙ୍କୁ ସାମ୍ନା ଦେଖାନ୍ତି, ଯେଉଁମାନେ ଭକ୍ତିରେ ଶୁଦ୍ଧ ଓ ନିଷ୍ଠାବାନ। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି।